ଆଜିର କାଳି ପୂଜାରେ ମୋର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପଥରକଣି ମା ଠାକୁରାଣୀ ଦର୍ଶନ କରିବା। ମା ତିନିମୁହାଣୀ ପଟାମୁଣ୍ଡେଇ ମଝି ରାସ୍ତାରେ ପଡ଼ନ୍ତି। ମାଆଙ୍କୁ ଯାହା ଯିଏ ମାନସିକ କରେ ତା'ର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆଜି ଆସ ଦେଖିବା ମା ପଥରକଣି ଠାକୁରାଣୀ। ମା ପଥରକଣି ଠାକୁରାଣୀ ଦେଖନ୍ତୁ, ମା ପଥରକଣି ଠାକୁରାଣୀଙ୍କୁ ଯିଏ ଯାହା ମନସ୍କାମନା ରଖେ ମା ତାକୁ ପୂରଣ କରନ୍ତି। ତେଣୁ ମାଆଙ୍କ ବିଷୟରେ ଗୋଟିଏ ଗୀତ ଅଛି, ପଥରକଣି ମାଲୁ ପଥରକଣି ପୂର୍ଣ୍ଣ କରୁ ମାନସିକ ଭକ୍ତ ମନକୁ ଜାଣି, ମା ପଥରକଣି ମାଲୁ ପଥରକଣି ପୂର୍ଣ୍ଣ କରୁ ମାନସିକ ଭକ୍ତ ମନକୁ ଜାଣି, ସମର୍ପଣ ରଖେ ମାଲୁ ତୋହରିଠାରେ ସବୁବେଳେ ମା ରୁହେ ତୁମ ପଛରେ, ପଥରକଣି ମାଲୁ ପଥରକଣି ପୂର୍ଣ୍ଣ କର ମାନସିକ ଭକ୍ତ ମନକୁ ଜାଣି, ମା ପଥରକଣି ମାଲୋ ପଥରକଣି ପୂର୍ଣ୍ଣ କର ମାନସିକ ମନକୁ ଜାଣି। ଜୟ ମା ପଥରକଣି।